ଜୀବନରେ କେବେ ହେଲେ କାହା ପଛରେ ଦୌଡ଼ ନାହିଁ। ତାହା ମନର ତ ତମ ପ୍ରତି ଭଲ ପାଇବା କେବେ ହେଲେ ବଢ଼ିବନି। ତୁମେ ତମର ଆତ୍ମସମ୍ମାନ ଅନ୍ୟମାନଙ୍କ ଆଗରେ ନିଶ୍ଚୟ ହରାଇଦେବ। ଆମର ସବୁଠୁ ବଡ଼ ଭୁଲ ହୁଏ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇନା ଆମ ନିଜର ଖୁସିକୁ ଭୁଲିଯିବା ଆଉ ଆମେ ବିପଦରେ ପଡ଼ିଯାଏ। ଲୋକମାନଙ୍କୁ ଏତେ ବିଶ୍ୱାସ କର ନାହିଁ ଯେ ଯାହା ପାଇଁ ତମେ ଦିନେ ବିପଦରେ ପଡ଼ିବ ଆଉ ସବୁ କିଛି ହରାଇ ଦେଇଥିବ। ଆଉ ତୁମେ ଏକା ଏକା ବସି ସେତେବେଳେ କାନ୍ଦୁଥିବ ଦୁଃଖ କରୁଥିବ ନା, ସେହି ଲୋକମାନେ ଆସିନା ମନ ଭାଙ୍ଗିଗଲା ପରେ କ'ଣ ହେଲା ବୋଲି ପଚାରିବେ। ଯାହାକୁ ନା ତମ ଜୀବନରେ ନା ବହୁତ ବିଶ୍ୱାସ ଭରସା କରିଥିବ ନା, ଯାହା ପାଇଁ ସବୁ କିଛି କରିଥିବ ନା, ସେଇ ତମକୁ ହିଁ ଭାଙ୍ଗି ଦେଇ ତମ ମନୋବଳକୁ ଦିନେ ନା ଦିନେ ଦେଖିବ ଭାଙ୍ଗି ଦେଇକି ପଳେଇବ। ଯଦି ତମକୁ ହାରିବା ଭଳି ଅନୁଭବ ହେଉଛି ନା, ସେତେବେଳେ ନିଜେ ଦୁଃଖ ନ କରି ନିଜ ମନକୁ କଷ୍ଟ ନ ଦେଇ ପଛ କଥା ଭୁଲି ନିଜ କାମରେ ଆଗକୁ ବଢ଼। ନିଜେ ସଫଳତା ହିଁ ପାଅ। ଦେଖିବ ଦିନେ ନା ଦିନେ ଏମିତି ସମୟ ଆସିବ ସେଇ ଲୋକ ଆସି ତମ ପାଖର ହିଁ ତମ ସାହାଯ୍ୟ ହିଁ ମାଗିବ। ଜୟ ଜଗନ୍ନାଥ।